ବର୍ଷକ ବାର ମାସରେ ଛଅଟି ଋତୁ, ତାହାରି ଅନୁସାରେ ଅଳ୍ପ ହେଉ କି ବହୁତ ବର୍ଷା, ଖରା ଶୀତ ସବୁ ଋତୁ ଆମକୁ ଅନୁଭୂତ ହୋଇଥାଏ। ହେଲେ ଗ୍ରୀନଲ୍ୟାଣ୍ଡରେ କେବେ ବି ବର୍ଷା ହେଉନଥିବା ବେଳେ ପ୍ରଥମ ଥର ଲାଗି ଗ୍ରୀନଲ୍ୟାଣ୍ଡରେ ଶୀର୍ଷ ସ୍ଥାନରେ ବର୍ଷା ହୋଇଛି। ବରଫାସ୍ଥିତ ଅଞ୍ଚଳର 9800 ଫୁଟ ଉଚ୍ଚରେ ଗତ ଅଗଷ୍ଟ 14 ତାରିଖରେ ଏହି ବର୍ଷା ହୋଇଛି ବୋଲି ଆମେରିକା ବରଫ ଓ ତୁଷାର ତଥ୍ୟ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ଭବତଃ ବିଶ୍ୱ ତାପମାନ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହା ଘଟିଛି ବୋଲି କୁହାଯାଉଛି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ। କାରଣ ପରିବେଶବିତଙ୍କ କହିବା ଅନୁଯାୟୀ ଆଣ୍ଟାର୍କଟିକା ପରେ ଏହି ଅଞ୍ଚଳ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ତୁଷାର ଆଚ୍ଛାଦିତ ଅଞ୍ଚଳ। ଏଠାରେ ପ୍ରଥମ ଥର ପାଇଁ ବର୍ଷା ହୋଇଛି, ଯାହା ପରିବେଶ ଉପରେ ଅନୁକୂଳ ନୁହେଁ, ପ୍ରତିକୂଳ ପ୍ରଭାବ ପକାଇବ, ବିଶ୍ୱ ପାଣିପାଗ ବଦଳି ଯିବ ବୋଲି କୁହାଯାଉଛି। ଆମେରିକାର ଜାତୀୟ ତୁଷାର ଏବଂ ଆଇସି ଡାଟା କେନ୍ଦ୍ର NSIDC ଅନୁଯାୟୀ ଅଗଷ୍ଟ 14 ଗ୍ରୀନଲ୍ୟାଣ୍ଡରେ ବର୍ଷା ପରିଲକ୍ଷିତ ହୋଇଥିଲା। ଏହି ସ୍ଥାନର ଉଚ୍ଚତା ସମୁଦ୍ର ପତନ ଠାରୁ 3216 ମିଟର, ଜାସ୍ପର ଜାତୀୟ ଉଦ୍ୟାନର ଚାର୍ଲଷ୍ଟନ୍ ମାଉଣ୍ଟ ପରି ଉଚ୍ଚ ଅଟେ। ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ତୃତୀୟ ଥର ଏହି ବର୍ଷା ରେକର୍ଡ କରାଯାଇଛି।